ତିନୋଟି ଡାଲି ମିଶ୍ରଣରେ ଆଜି ଗୋଟିଏ ଡାଲମା ହେବ। ଏପଟେ ଦେଖିବେ, ମୁଗ ଡାଲି ଭାଜି ନେବେ, ପରିବାକୁ କାଟିକି ଧୋଇବେ। ଏପଟେ ହରଡ଼ ଆଉ ମୁଗ ମିଶାଇକି ତାକୁ ଭଲକି ମକଚିକି ତିନିଥର ଧୋଇ ନେବେ। ପ୍ରେସର୍ କୁକର୍ ନେଇ ତା ଦେହରେ ଡାଲି ଅଜାଡ଼ିବେ, ତାପରେ ପରିବାକୁ ଦେଇଦେବେ, ତାପରେ ପାଣି ଦେଇଦେବେ। ପାଣି ଦେଲା ପରେ କଞ୍ଚା ଲଙ୍କା ଆଉ ଅଦା ତାକୁ ଛେଚିକି ଦେବେ। ଏଠି ଲୁଣ ଦେବେ, ତାପରେ ହଳଦୀ ଟିକେ ଦେଇଦେବେ, ତାପରେ ତେଜପତ୍ର ଗୋଟେ ଦେଇଦେବେ। ପ୍ରେସର୍ କୁକର୍ ବନ୍ଦ କରି ଗୋଟେ ସିଟି ମାରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ଡାଲମା ରେଡ଼ି। ଏପଟେ କରେଇ ତେଲ କରେଇ ବସେଇକି ଶୁଖିଲା ଲଙ୍କା ଦୁଇଟା, ପଞ୍ଚୁ ଫୁଟଣ ଫୁଟେଇବେ। ସିଏ ଫୁଟିଗଲା ପରେ ଭଲ କି ଏପଟେ ଦେଇଦେବେ। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଢାଙ୍କୁଣୀ ଘୋଡ଼େଇ ନେବେ, କାହିଁକିନା ତା ବାସ୍ନାଟା ଯେତେବେଳେ ରହିବ, ଡାଲମାର ଟେଷ୍ଟ ବଢ଼ିବ। ଡାଲମାରେ ଗରମ ପାଣି ଟିକେ କରିକି ଦେଇଦେବେ। ଆଉ ଦେଖନ୍ତୁ, ଆମ ଡାଲମା ରେଡ଼ି। ଡାଲମାର ଜୀବନ ହେଲା ଜିରା ଲଙ୍କା ଗୁଣ୍ଡ। ତାକୁ ନଦେଲେ ଆପଣଙ୍କ ଖାଇବା ଜମା ଟେଷ୍ଟ ଲାଗିବନି। ତ ପକାଇଦେବେ। ତାପରେ ଗୋଳେଇଲା ପରେ ଆପଣ କ'ଣ କରିବେ? ମେଥି ପତ୍ର ଦେବେ, ଆହୁରି ସ୍ମେଲ୍ ବଢ଼ିଯିବ ତା'ର। ତାପରେ ଟିକେ ଧନିଆ ପତ୍ର ଦେଇକି ଆମ ଡାଲମା ପୁରା ରେଡ଼ି, ଦେଖିପାରୁଥିବେ। ଏପଟେ ଆଉ ଗୋଟେ ଆଇଟମ୍ କରିବା। ପିଆଜ ଭାଜିବା, ବ୍ରୋକୋଲି ଆଉ ପିଆଜ ସଣ୍ଡା ଆଳୁ ମିଶାଇ ଭାଜିଦେବା, ଲୁଣ ହଳଦୀ ପକାଇବା। ଦେଖନ୍ତୁ, ଆମ ଭଜା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ଆଉ ଏମିତି ମୁଗ ଆଉ ହରଡ଼ ମିଶା ଡାଲମା କରି ଘରେ ଖାଆନ୍ତୁ ଆଉ ଘରେ ଦିଅନ୍ତୁ ସମସ୍ତଙ୍କୁ ଖାଇବା ପାଇଁ। ବହୁତ ଟେଷ୍ଟ ଲାଗିବ। ଆଉ ଓଡ଼ିଆ ଘରର ଖାଦ୍ୟ ତ ଆପଣ ଜାଣିଛନ୍ତି କେତେ ସ୍ୱାଦିଷ୍ଟ। ତ ବର୍ତ୍ତମାନ କଦଳୀପତ୍ର ପ୍ଲେଟ୍ରେ ନେଇ ଆସିଛି, କଦଳୀପତ୍ର ନଥିବାରୁ। ଆଉ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍, ଫଲୋ କରିବେ। ବାଏ।